ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କୋଷ୍ଠ ବର୍ଦ୍ଧତା ବା କନଷ୍ଟିପେସନ୍ ଭଲ କରିବାର ଘରୋଇ ଉପାୟ ବିଷୟରେ ବତେଇବି। କନଷ୍ଟିପେସନ୍କୁ କୋଷ୍ଠ କାଠିନ୍ୟ ମଧ୍ୟ କୁହାଯାଇଥାଏ। ଆଜିକାଲିର ବ୍ୟସ୍ତବହୁଳ ଜୀବନ ଓ ଖରାପ ଭୋଜନ କାରଣରୁ ପେଟ ଖରାପ ହେବା, ସମ୍ପୂର୍ଣ୍ଣ ଭାବରେ ପେଟ ସଫା ନ ହେବା ଏବଂ କୋଷ୍ଠ କାଠିନ୍ୟ ଆଦି ସମସ୍ୟା ଦେଖାଯିବା ଏକ ସାଧାରଣ ଘଟଣା ହୋଇଗଲାଣି। ଆମ ଶରୀରର ପରିପାକ ବିଭାଗ ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ଦ୍ୱାରା ଶରୀରର ଅନ୍ୟ ଅଙ୍ଗମାନଙ୍କୁ ଶକ୍ତି ମିଳିଥାଏ। ଏଇଥିପାଇଁ ଯେତେବେଳେ ବି ପେଟଜନିତ କୌଣସି ସମସ୍ୟା ହୋଇଥାଏ, ଏହାର ସିଧା ପ୍ରଭାବ ଆମର ଲିଭର, କିଡ଼ନୀ, ହାର୍ଟ, ପାନକ୍ରିଆସ୍, ଫୁସ୍ଫୁସ୍, ଅସ୍ଥି ଏବଂ ତ୍ୱଚା ଉପରେ ଦେଖାଯାଇଥାଏ। ତେଣୁ ସଠିକ୍ ଭୋଜନ କରିବା ସହିତ ପେଟ ଭଲସେ ସଫା ହେବା ମଧ୍ୟ ବହୁତ ଜରୁରୀ ହୋଇଥାଏ। ଯେଉଁ ଲୋକମାନଙ୍କର ପେଟ ସକାଳେ ସମ୍ପୂର୍ଣ୍ଣ ସଫା ହୋଇନଥାଏ ବା ଯେଉଁମାନଙ୍କୁ କୋଷ୍ଠ କାଠିନ୍ୟ ସମସ୍ୟା ଥାଏ, ଏମିତି କ୍ଷେତ୍ରରେ ଖାଇଥିବା ଭୋଜନର କିଛି ଅବଶେଷ ଆମର ଅନ୍ତନଳୀରେ ରହିଯାଇଥାଏ, ଯାହା ଧୀରେ ଧୀରେ ପଚିକରି ଶରୀରରେ ଗ୍ୟାସ୍ ଏବଂ ଏସିଡ୍ର ମାତ୍ରାକୁ ବଢ଼ାଇଥାଏ। ପେଟ ଭଲସେ ସଫା ନ ହେବା କାରଣରୁ ଦିନସାରା ଥକା ଏବଂ ଭାରିପଣ ଅନୁଭବ ହୋଇଥାଏ। ତେଣୁ ଆମକୁ ଦିନସାରା ଅଳସୁଆମୀ ଲାଗିଥାଏ ଏବଂ କୌଣସି କାମରେ ମନ ଲାଗିନଥାଏ। ପେଟ ସଫା ନ ହେବା କାରଣରୁ ଭୋକ ବି ଭଲସେ ଲାଗିନଥାଏ ଏବଂ ରାତି ସମୟରେ ନିଦ ବି ଭଲସେ ଆସିନଥାଏ। ଧୀରେ ଧୀରେ ଏହାର ପ୍ରଭାବ ଆମର କେଶ ଏବଂ ତ୍ୱଚା ଉପରେ ମଧ୍ୟ ଦେଖିବାକୁ ଲାଗିଥାଏ। ଯେଉଁମାନେ ଲମ୍ବା ସମୟ ଧରି ଏହି ସମସ୍ୟାରେ ଅଛନ୍ତି, ତାଙ୍କଠାରେ ମୋଟାପଣ, ପେଟରେ ଗ୍ୟାସ୍ ସୃଷ୍ଟି ହେବା, ତ୍ୱଚା ଉପରେ ବ୍ରଣ, ପାଇଲ୍ସ ବା ଅର୍ଶ ହେବା, ପେଟରେ ଅଲ୍ସର୍ ଏବଂ ଲିଭର୍ ଖରାପ ହେବା ଭଳି ଗମ୍ଭୀର ରୋଗ ହେବାର ବହୁତ ଅଧିକ ସମ୍ଭାବନା ରହିଥାଏ। ଖାସ୍ କରି ମହିଳାଙ୍କ କ୍ଷେତ୍ରରେ ଖରାପ ପେଟ ଯୋଗୁଁ ଏହାର ସିଧା ପ୍ରଭାବ ତାଙ୍କର ମାସିକ ଧର୍ମ ଏବଂ ରିପ୍ରଡକ୍ଟିଭ୍ ସିଷ୍ଟମ୍ ସହିତ ଜଡ଼ିତ ଅନ୍ୟ ଅଙ୍ଗ ଉପରେ ମଧ୍ୟ ପଡ଼ିଥାଏ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ପେଟ ସଫା କରିବା ଏବଂ କୋଷ୍ଠକାଠିନ୍ୟରୁ ମୁକ୍ତି ପାଇବାର 4ଟି ସହଜ ଏବଂ ଘରୋଇ ଉପାୟ ବିଷୟରେ। ପ୍ରଥମ ଉପାୟଟିକୁ ବନେଇବା ପାଇଁ ଆମକୁ ଦରକାର ଜିରା, ଜୁଆଣି, ଧନିଆର ମଞ୍ଜି, କଳା ଲୁଣ, ହଳଦୀ ଏବଂ ପୋଦିନା। ପ୍ରଥମେ 2 ଚାମଚ ଜିରା, 2 ବଡ଼ ଚାମଚ ଜୁଆଣିକୁ 2 ମିନିଟ୍ ଯାଏଁ ଫ୍ରାଏ କରନ୍ତୁ। ତାପରେ ଏଥିରେ 1 ଚାମଚ ଧନିଆ ମଞ୍ଜି ପକାଇ ଏହାକୁ ଆହୁରି 2 ମିନିଟ୍ ଯାଏଁ ଫ୍ରାଏ କରନ୍ତୁ। ତାପରେ ଏହାକୁ ବାହାର କରି ମିକ୍ସର ସାହାଯ୍ୟରେ ଭଲସେ ଗ୍ରାଇଣ୍ଡ କରି ପାଉଡ଼ର ତିଆରି କରନ୍ତୁ। ପାଉଡ଼ର ହୋଇଗଲା ପରେ ଏଥିରେ 1/2 ଚାମଚ କଳା ଲୁଣ, 1/2 ଚାମଚ ହଳଦୀ ଏବଂ 1 ଚାମଚ ପୋଦିନା ପତ୍ର ପାଉଡ଼ର ମିଶାଇ ମିଶ୍ରଣକୁ ଭଲସେ ମିକ୍ସ କରି ନିଅନ୍ତୁ। ବର୍ତ୍ତମାନ ଏହି ନୁସ୍ଖା ପ୍ରସ୍ତୁତ ହୋଇଗଲା। ଏହାର ସେବନ କରିବା ପାଇଁ 1 ଗ୍ଲାସ୍ ଗରମ ପାଣିରେ 1 ଚାମଚ ଏହି ଗୁଣ୍ଡକୁ ମିଶାଇ 10 ମିନିଟ୍ ଯାଏଁ ରଖିଦିଅନ୍ତୁ। 10 ମିନିଟ୍ରେ ଏହା ଥଣ୍ଡା ହୋଇଗଲା ପରେ ଏହାର ସେବନ କରନ୍ତୁ। ପ୍ରତିଦିନ ରାତିରେ ଖାଦ୍ୟ ଖାଇସାରିବା ପରେ ଏହାର ସେବନ କଲେ ଶୋଇବା ସମୟରେ ଆମ ଶରୀର ଡିଟକ୍ସ ହେବାକୁ ଲାଗେ। ତେଣୁ ଖାଇଥିବା ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ପାଚନ ହେବା ସହିତ ପେଟରେ ଜମିଥିବା ଖରାପ ଜିନିଷ ମଧ୍ୟ ସଫା ହେବାକୁ ଲାଗେ। ଏହି ମିଶ୍ରଣରେ ଥିବା ଜୁଆଣି ଖାଦ୍ୟକୁ ଭଲସେ ହଜମ କରି ଏଥିରେ ଥିବା ପୋଷକ ତତ୍ତ୍ୱକୁ ଆମ ଶରୀରରେ ପହଞ୍ଚାଇଥାଏ ଏବଂ ଏଥିରେ ଥିବା ପୋଦିନା ଆମ ପେଟକୁ ଥଣ୍ଡା ରଖିଥାଏ। ଏହି ମିଶ୍ରଣକୁ ରାତିରେ ସେବନ କଲାପରେ ଦେଖିବେ ଯେ ସକାଳେ ଆପଣଙ୍କ ପେଟ ସହଜରେ ସଫା ହୋଇଯିବ। ଲଗାତାର ଏହାର ସେବନ କଲେ କୋଷ୍ଠକାଠିନ୍ୟ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଦ୍ୱିତୀୟ ଉପାୟଟି ହେଲା ତ୍ରିଫଳା ଚୂର୍ଣ୍ଣର ସେବନ। କୋଷ୍ଠକାଠିନ୍ୟ ସମସ୍ୟା ପାଇଁ ତ୍ରିଫଳା ଚୂର୍ଣ୍ଣକୁ ମଧ୍ୟ ବ୍ୟବହାର କଲେ ଲାଭ ମିଳିଥାଏ। ଆୟୁର୍ବେଦରେ ତ୍ରିଫଳାର ବ୍ୟବହାର ପେଟଜନିତ ଅନେକ ଗୁଡ଼ିଏ ସମସ୍ୟା ପାଇଁ ପୁରାତନ ଯୁଗରୁ ହୋଇଆସିଛି। ଏହା ଆମ ପେଟ ପାଇଁ କ୍ଲିନର ଭଳିଆ କାମ କରିଥାଏ, ଅର୍ଥାତ୍ ଏହା ଖାଦ୍ୟକୁ ହଜମ କରିବା ସହିତ ଶରୀରରେ ଜମା ହୋଇଥିବା ଦୂଷିତ ପଦାର୍ଥ ଏବଂ ପେଟର ଚର୍ବି ମଧ୍ୟ ଏହାର ବ୍ୟବହାର ଯୋଗୁଁ କମିବାକୁ ଲାଗିଥାଏ। ତ୍ରିଫଳା ପାଉଡର ଆପଣ ଯେକୌଣସି ଆୟୁର୍ବେଦିକ ଷ୍ଟୋରରେ ସହଜରେ ପାଇପାରିବେ। ଏହା ପୂର୍ବରୁ ବନାଯାଇଥିବା ଚୂର୍ଣ୍ଣ କିମ୍ବା ତ୍ରିଫଳା ଚୂର୍ଣ୍ଣ ଭିତରୁ କୌଣସି ଗୋଟିଏ ଚୂର୍ଣ୍ଣର ବ୍ୟବହାର ସପ୍ତାହରେ 3 ଥର ଅର୍ଥାତ୍ ଦିନେ ଛାଡ଼ି ଦିନେ କରିବେ। ବର୍ତ୍ତମାନ ଦେଖିବା କୋଷ୍ଠକାଠିନ୍ୟ ଦୂର କରିବା ପାଇଁ ସକାଳେ କ'ଣ ଖାଇବେ। ତୃତୀୟ ଉପାୟଟି ହେଲା କ୍ୟାଷ୍ଟର ଅଏଲ୍ର ସେବନ। ପେଟ ସଫା କରିବା ଏବଂ କୋଷ୍ଠକାଠିନ୍ୟ ଦୂର କରିବା ପାଇଁ କ୍ୟାଷ୍ଟର ଅଏଲ୍ ସବୁଠାରୁ ଶୀଘ୍ର ପ୍ରଭାବ ଦେଖାଇଥାଏ। ଏହା ଆମ ପେଟ ଏବଂ ଅନ୍ତନଳୀ ସଫା କରିବା ପାଇଁ ଆବଶ୍ୟକ ହୋଇଥାଏ। ସ୍ୱାଦରେ କ୍ୟାଷ୍ଟର ଅଏଲ୍ ଟିକେ କଡ଼ୁଆ ହୋଇଥାଏ, ତେଣୁ ଏହାର ସେବନ କରିବା ପାଇଁ 1 କପ୍ ଉଷୁମ ପାଣିରେ 1 ଚାମଚ କ୍ୟାଷ୍ଟର ଅଏଲ୍, 1/2 ଚାମଚ ଲୁଣ,
ଅଧା ଚାମଚ ଲେମ୍ବୁ ରସ ମିଶାଇ ଭଲସେ ମିକ୍ସ କରନ୍ତୁ। ଏହାର ସେବନ ପ୍ରତିଦିନ ସକାଳେ ଖାଲି ପେଟରେ କରିବେ, କିନ୍ତୁ ଏହାର ସେବନ କରିବା ପୂର୍ବରୁ ଗୋଟିଏ ଗ୍ଲାସ୍ ସାଧା ପାଣି ପିଇବେ। କ୍ୟାଷ୍ଟର ଅଏଲ୍କୁ ଉଷୁମ ପାଣି ଆଉ ଲେମ୍ବୁ ସହିତ ମିଶାଇ ପିଇଲେ 15-20 ମିନିଟ୍ ପରେ ଏହା ପ୍ରଭାବ ଦେଖାଇବା ଆରମ୍ଭ କରିଥାଏ। ଏହାର ସେବନ କଲା ପରେ ଆପଣ ଟଏଲେଟ୍କୁ ଗଲେ ପେଟ ବହୁତ ସହଜରେ ସଫା ହୋଇଯିବ। ଚତୁର୍ଥ ଉପାୟଟି ହେଲା ଅମୃତଭଣ୍ଡାର ସେବନ। କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବା ପାଇଁ ଅମୃତଭଣ୍ଡାର ସେବନ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ପ୍ରତିଦିନ ରାତିରେ ଖାଇବା ପରେ କିମ୍ବା ସକାଳେ ଉଠି ଖାଲି ପେଟରେ ଅମୃତଭଣ୍ଡାର ସେବନ କଲେ ବିନା କୌଣସି ସମସ୍ୟାରେ ଆମ ପେଟ ସଫା ହୋଇଯାଇଥାଏ। ଯେଉଁ ଲୋକମାନଙ୍କୁ କୋଷ୍ଠକାଠିନ୍ୟର ସମସ୍ୟା ରହୁଛି, ସେମାନେ ପ୍ରତିଦିନ ଅମୃତଭଣ୍ଡାର ସେବନ କରିବା ନିହାତି ଦରକାର। ଏହି ଭିଡ଼ିଓରେ ବତାଯାଇଥିବା ସମସ୍ତ ଉପାୟଗୁଡ଼ିକ ମଧ୍ୟରୁ ଏକାଥରେ କୌଣସି ଗୋଟିଏ ଉପାୟକୁ ଆପଣାନ୍ତୁ। ଅର୍ଥାତ୍ ଯଦି ରାତିରେ ଶୋଇବା ପୂର୍ବରୁ ବତାଯାଇଥିବା ଚୂର୍ଣ୍ଣର ସେବନ କରୁଛନ୍ତି, ତେବେ ତ୍ରିଫଳା ଚୂର୍ଣ୍ଣର ସେବନ କରନ୍ତୁ ନାହିଁ। ଏହା ବ୍ୟତୀତ ଏହିସବୁ ଉପାୟର ଲଗାତାର ବ୍ୟବହାର କରନ୍ତୁ ନାହିଁ, ଦିନେ ଛାଡ଼ି ଦିନେ ବ୍ୟବହାର କରନ୍ତୁ, କାରଣ ସବୁଦିନ ଏହାର ବ୍ୟବହାର କଲେ ଶରୀରରେ କମଜୋରି ଆସିଥାଏ। ଯଦି ଆପଣ ପ୍ରତିଦିନ କୌଣସି ଔଷଧର ସେବନ କରୁଛନ୍ତି, ତେବେ ଔଷଧ ଖାଇବାର 2 ଘଣ୍ଟା ପରେ ଏହିସବୁ ଉପାୟର ବ୍ୟବହାର କରନ୍ତୁ। ଏହିସବୁ ଉପାୟ ବ୍ୟତୀତ ଏମିତି କିଛି ସାବଧାନତା ଅଛି ଯାହା ଉପରେ ଧ୍ୟାନ ଦେଲେ କୋଷ୍ଠକାଠିନ୍ୟ ସମସ୍ୟା କେବେ ବି ହୋଇନଥାଏ। ପ୍ରତିଦିନ ଯଥେଷ୍ଟ ମାତ୍ରାରେ ପାଣି ପିଅନ୍ତୁ, କାରଣ କୋଷ୍ଠକାଠିନ୍ୟ ସମସ୍ୟା ଶରୀରରେ ପାଣି କମ୍ ହେବା ଯୋଗୁଁ ହୋଇଥାଏ। ତେଣୁ ଦିନରେ 7-8 ଗ୍ଲାସ୍ ପାଣି ପିଅନ୍ତୁ। ନିଜ ଭୋଜନରେ ଫାଇବର ଜାତୀୟ ଖାଦ୍ୟର ସେବନ ଯଥେଷ୍ଟ ପରିମାଣରେ କରନ୍ତୁ। ଖାସ୍ କରି ରାତ୍ରି ଭୋଜନରେ ତନ୍ତୁ ଜାତୀୟ ଖାଦ୍ୟ ଖାଆନ୍ତୁ। ଖାଇବା ସମୟରେ ଖାଦ୍ୟକୁ ଚୋବାଇ ଚୋବାଇ ଖାଆନ୍ତୁ। ଯେଉଁ ଲୋକମାନେ ଖାଦ୍ୟକୁ ଜଲ୍ଦି ଜଲ୍ଦି ଖାଇଥାନ୍ତି, ତାଙ୍କଠାରେ କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ସମସ୍ୟା ଦେଖାଯାଇଥାଏ। ଶୁଖିଲା ଖାଦ୍ୟକୁ ହଜମ କରିବା ପାଇଁ ଆମ ପାକସ୍ଥଳୀକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ଶୁଖିଲା ଖାଦ୍ୟ ଯେପରି ମଇଦା ତିଆରି ଖାଦ୍ୟ, ଟୋଷ୍ଟ, ବିସ୍କିଟ୍ ଏବଂ କେକ୍ର ସେବନ କମ୍ କରନ୍ତୁ। ତେଲ ଭାଜି ଜିନିଷ ମଧ୍ୟ ଆମର ହଜମ କ୍ରିୟାକୁ ଖରାପ କରିଥାଏ। ତେଣୁ ଭୋଜନରେ ଜଙ୍କ୍ ଫୁଡ୍ ଏବଂ ଫାଷ୍ଟ ଫୁଡ୍ର ସେବନ ଅଧିକ କରନ୍ତୁ ନାହିଁ। ରାତ୍ରି ଭୋଜନ ଶୋଇବାର 2 ଘଣ୍ଟା ପୂର୍ବରୁ କରନ୍ତୁ। ଡାଲି ଜାତୀୟ ଖାଦ୍ୟ ଯେପରି ବେସନ, ବୁଟ, ସୋଲା, ଆଳୁ ଏବଂ ସୋୟାବିନ୍ର ସେବନରୁ ଦୂରେଇ ରୁହନ୍ତୁ, କାରଣ ଏହା ଆମ ଶରୀରରୁ ପାଣିକୁ ଶୋଷି ଷ୍ଟୁଲକୁ ଶକ୍ତ କରିଦେଇଥାଏ। ଅଧିକ ନନ୍ଭେଜ୍ ଫୁଡ୍, ଧୂମ୍ରପାନ, ମଦର ସେବନ ମଧ୍ୟ କୋଷ୍ଠକାଠିନ୍ୟର ଅନ୍ୟତମ କାରଣ। ତେଣୁ ଏହିସବୁ ଅଭ୍ୟାସରୁ ଦୂରେଇ ରୁହନ୍ତୁ। ପ୍ରତିଦିନ ନନ୍ଭେଜ୍ ଫୁଡ୍ ଖାଆନ୍ତୁ ନାହିଁ। ଅଧିକ ମିଠା ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ଏଥିରେ ରିଫାଇଣ୍ଡ ସୁଗରର ମାତ୍ରା ଅଧିକ ଥାଏ, ଯାହା ଶରୀରରୁ ପାଣି ଶୋଷି ନେଇଥାଏ। ଏହା ବ୍ୟତୀତ ନିଜ ଭୋଜନରେ ସବୁଜ ପନିପରିବା ଏବଂ ଫଳର ବ୍ୟବହାର ଅଧିକ କରନ୍ତୁ, କାରଣ ଏଥିରେ ଫାଇବର ଥାଏ, ଯାହା ପାଚନ କ୍ରିୟାକୁ ଭଲ କରିଥାଏ। ଡାବ ପାଣି ମଧ୍ୟ ପେଟକୁ ଗରମ ହେବାରୁ ରକ୍ଷା କରିଥାଏ। ଯଦି ପେଟ ଗରମ ହୁଏ, ତେବେ ଏହା ମଳତ୍ୟାଗ ପରେ ଯନ୍ତ୍ରଣାର କାରଣ ହୋଇଥାଏ। ପ୍ରତିଦିନ ଖାଲି ପେଟରେ 1/2 ଗ୍ଲାସ୍ ଡାବ ପାଣି ପିଇଲେ ଏହା ପେଟକୁ ଥଣ୍ଡା ରଖିଥାଏ। ଏହା ବ୍ୟତୀତ ଦହି ମଧ୍ୟ ପେଟକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ନିଜ ଭୋଜନରେ ଦହିକୁ ସାମିଲ କରନ୍ତୁ। ଏହା ମଧ୍ୟ କନ୍ଷ୍ଟିପେସନ୍ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ବେଲ ଜୁସ୍ର ସେବନ ମଧ୍ୟ ହଜମ କ୍ରିୟାରେ ସାହାଯ୍ୟ କରିଥାଏ ଏବଂ ଷ୍ଟୁଲକୁ ଶକ୍ତ ହେବାକୁ ଦେଇନଥାଏ। ତେଣୁ ବେଲର ସିଜନ୍ ଆସିଲେ ସପ୍ତାହରେ 3 ଥର ବେଲ ଜୁସ୍ ନିଶ୍ଚିତ ପିଅନ୍ତୁ। ଯଦି ଆପଣ ରାତିରେ ପ୍ରତିଦିନ ଗହମରୁ ତିଆରି ରୁଟି ଖାଉଛନ୍ତି, ତେବେ ରୁଟି ତିଆରି କରିବା ସମୟରେ ସେଥିରେ କିଛି ପରିମାଣର ଜଅ ଅଟା ମିଶାନ୍ତୁ। ଏହା ମଧ୍ୟ କନ୍ଷ୍ଟିପେସନ୍ ସମସ୍ୟାରୁ ରକ୍ଷା କରିଥାଏ। କନ୍ଷ୍ଟିପେସନ୍ ସମସ୍ୟା ଥିଲେ ଅଧିକ ରାଗଯୁକ୍ତ ଖାଦ୍ୟରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କୁ ରାଗ ପସନ୍ଦ ଥାଏ, ତେବେ କଞ୍ଚା ଲଙ୍କା ହିଁ ଖାଆନ୍ତୁ। ଯଦି ଅଜାଣତରେ ଆପଣ ଅଧିକ ରାଗ ବା ମସଲାଯୁକ୍ତ ଖାଦ୍ୟ ଖାଇଦେଇଛନ୍ତି, ତେବେ ସାଙ୍ଗେ ସାଙ୍ଗେ 1 ଗ୍ଲାସ୍ ନଡ଼ିଆ ପାଣି ବା ଡାବ ପାଣି ପିଇ ଦିଅନ୍ତୁ, କିମ୍ବା ପୋଦିନା ଏବଂ କାକୁଡ଼ି ଜୁସ୍ ବନେଇ ସେବନ କରନ୍ତୁ। ଯଦି ଆପଣ କନ୍ଷ୍ଟିପେସନ୍ ସମସ୍ୟାକୁ ଆରମ୍ଭରୁ ଧ୍ୟାନ ନ ଦେବେ, ତେବେ ଏହା ପାଇଲ୍ ସମସ୍ୟାକୁ ଜନ୍ମ ଦେଇଥାଏ। ପାଇଲ୍ ସମସ୍ୟା ହେଲେ ଷ୍ଟୁଲ୍ ପାସ୍ କରିବାରେ କଷ୍ଟ ଅନୁଭବ ହୋଇଥାଏ ଏବଂ ରକ୍ତ ମଧ୍ୟ ପଡ଼ିଥାଏ।
ଯଦି ଆପଣ ପାଇଲ୍ ସମସ୍ୟାରେ ପୀଡ଼ିତ ଅଛନ୍ତି ତେବେ ଏହାର ଘରୋଇ ଉପଚାର ବିଷୟରେ ଗୋଟିଏ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ସେହି ଭିଡ଼ିଓର ଲିଙ୍କ ମୁଁ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଏହାକୁ ଥରେ ନିଶ୍ଚିତ ଦେଖନ୍ତୁ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହାକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବେ। କିଛି କ୍ୱେଶ୍ଚିନ୍ ଥିଲେ କମେଣ୍ଟ କରି ପଚାରିବେ ଏବଂ ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।